ଟୋକିଓ ଅଲମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆଙ୍କ ଉପରେ ନାଡାର ଆକ୍ସନ୍। 4 ବର୍ଷ ପାଇଁ ବଜରଙ୍ଗ ପୁନିଆଙ୍କୁ ନିଲମ୍ବିତ କରିଛି ନାଡା। 10 ମାର୍ଚ୍ଚରେ ଜାତୀୟ ଦଳ ପାଇଁ ହୋଇଥିବା ଚୟନ ବେଳେ ବଜରଙ୍ଗ ପରୀକ୍ଷା ପାଇଁ ନମୁନା ଦେବାକୁ ମନା କରିଥିଲେ, ଫଳରେ ତାଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କୁହାଯାଉଛି। ଟୋକିଓ ଅଲମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆଙ୍କୁ 4 ବର୍ଷ ବାସନ୍ଦ କରିଛି ଜାତୀୟ ଡୋପ୍ ନିରୋଧୀ ସଂସ୍ଥା ବା ନାଡା। ଗତ 10 ମାର୍ଚ୍ଚରେ ଜାତୀୟ ଟ୍ରାଏଲ୍ରେ ଡୋପ୍ ନମୁନା ଦେବାକୁ ସେ ମନା କରିଥିଲେ, ତେଣୁ 23 ତାରିଖରେ ନାଡା ତାଙ୍କୁ ସସ୍ପେଣ୍ଡ କରିଥିଲା। ବଜରଙ୍ଗ ଏହା ବିରୋଧରେ ଡୋପ୍ ଶୃଙ୍ଖଳା କମିଟି ନିକଟରେ କରିଥିଲେ ଆବେଦନ, ହେଲେ ମେ 31 ତାରିଖରେ ADTP ସସ୍ପେଣ୍ଡକୁ ପ୍ରତ୍ୟାହୃତ କରିଥିଲେ। କିନ୍ତୁ ପରେ ନାଡା ଜୁନ 23 ତାରିଖରେ ପୁଣି ଥରେ ବଜରଙ୍ଗଙ୍କୁ ନୋଟିସ୍ ଜାରି କରିଥିଲା। ଏହାପରେ ସେ ଲିଖିତ ଭାବେ ନୋଟିସ୍ର ଜବାବ ରଖିଥିଲେ। ସେପ୍ଟେମ୍ବର ଓ ଅକ୍ଟୋବରରେ ମାମଲାର ଶୁଣାଣି ହୋଇଥିଲା, କିନ୍ତୁ ଶେଷରେ ବଜରଙ୍ଗ ଧାରା 10(3)(1) ଅନୁସାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ତେଣୁ ତାଙ୍କୁ ନାଡା 4 ବର୍ଷ ପାଇଁ ବାସନ୍ଦ କରିଛି। ବାସନ୍ଦ ହେବା ସହ ବଜରଙ୍ଗଙ୍କର ପୁଣି କୁସ୍ତିକୁ ପ୍ରତ୍ୟାବର୍ତ୍ତନ କରିବା ଏକ ପ୍ରକାର ଅସମ୍ଭବ। ସେ କଂଗ୍ରେସରେ ଯୋଗଦେଇ ଗତ ହରିୟାଣା ନିର୍ବାଚନରେ ଅଲମ୍ପିଆନ୍ ଫିନେସ୍ ବୋଗାଟକୁ ସହାୟତା କରିଥିଲେ। ମୁଁ ସ୍ୱପ୍ନା, ଖୁବ୍ ଶୀଘ୍ର ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।